तत्सवितुर्वारेण्यां भर्गो देवस्य धीमहि धियो यो नः प्रचोदयात्। नमस्कार दर्शक बंधु, सिद्धार्थ टीवी निवेदित सत्यपथ घेनिजा मत कार्यक्रम को आपण मानक स्वागत। सूक्ष्म रूप से उपस्थित ईश्वर दैवी सत्ता को प्रणाम जन आरंभ करवा आज कार्यक्रम। आज आम शुणा बुद्धिमान राजा। अमन भाई सुमन भाई, वास्तव में बुद्धिमान क्या कहते? आज्ञा आपण तो कहले बुद्धिमान राजा, से राजा प्रजा मान बुद्धि। अच्छा, किंतु वास्तव में जहाँ बुद्धि थाए से राजा हूँ बा प्रजा हूँ, जहाँ बुद्धि थाए से निहती बुद्धिमान। आज गोटे शुणा राजा तो प्रत्येक राजा बुद्धिमान आम भावती, कितु पी बुद्धिमान राजा कौन शुणा? कितु ता पूर्व से बुद्धिमान राजा को जो मानक भितर बुद्धि अच्छी जो माने पंडित भली राजा तांको पाखरे टिके नमर वंदन कर दवा। राज्य बार दिया गले पंडित दर्शक बंधु, जदि पंडित बा बुद्धिमान लोक को राज्यभार दि जाए ताले कौन हुए ना तीनटा जिनिष उन्नति देखा जाए। गोटे हूँ जस बढ़े, आउ गोटे हूँ स्वर्ग सुख मिले, आउ गोटे हूँ संपत्ति बढ़े। से शास्त्र कह बुद्धिमान जार बुद्धि थी तांकू राजा कर। रामगढ़ बिली गोटे जगह थी, से रामगढ़ बहु पूर्व पुरातन कथा ये। से रामगढ़ गोटे किंवदंती थिला जी राजा हब पांच वर्ष पाए। आमर एबे भोट दिया होची, सेतबेले भोट न थिला वर्ष पाए। हाँ, सेतबेले भोट न थिला किंतु मत थिला, जहाँ को अधिक लोक माने कहिबे, जो पटु को अधिक लोक माने ढळिबे सेई जणक राजा हब। किंतु गोटे कथा थिला, जहाँ को भी राजा करा जीव पांच वर्ष, किंतु पांच वर्ष पर राजा राज्य रजुटा राजधानी बोली गोटे जगह अच्छी। से जगार गोटे विराट बड़ जंगल टे अच्छी, से नदी सेपारे रे। से पांच वर्ष जो दिन पूरी जीव से राजा को लेकर पांच दिन से निर्वासन दि जाव। कहीं तुम्हें कौन कल, केते भल कल, केते मंद कल, तुम्हें जो पांच वर्ष भोगीच पांच दिन तुम्हें बुलिक आसला जदि फेर जदि लोक मैंने पुणी तुमको चाहिए राजा हम ना घर को फेर जदि नाला। एमती पूर्वर जिते जन राजा होती पांच वर्ष पर मर जाइंट जोबले से नदी पार कर छाड़ दे आसती पांच दिन कही जाते दु तीन दिन पूर्व खबर आसे राजा मर जा। आज्ञा को से जंगल रे बाघ भालू अछंदी कि बोदे सेया सेया अच्छी बोली
କେହି ଜାଣିପାରନ୍ତିନି। ଆଉ ଯିଏ ମନ୍ତ୍ରୀ ସିଏ କିନ୍ତୁ ପରମାନେଣ୍ଟ ପୋଷ୍ଟିଂ, କିନ୍ତୁ ରାଜା ପାଞ୍ଚ ଦିନ ପାଇଁ, ପାଞ୍ଚ ବର୍ଷ ପାଇଁ ଆସିବେ, ପାଞ୍ଚ ଦିନ ପାଇଁ ସେଇଠିକି ଯିବେ। ଏ ବର୍ଷ କିନ୍ତୁ ଲୋକମାନେ କହିଲେ ନାଇଁ ଆମେ ଆଉ ଏମିତି ବାରମ୍ବାର କେହି ଆଉ ରାଜି ହେଲେନି, ଆମେ ଆଉ ରାଗିଆ ରାଜା ହବୁନୁ। କାହିଁକି ନା ରାଜି ହବ, ସିଏ ତ ଯାଉଛନ୍ତି, ସିଏ ଆଉ ଫେରିବାର ନାହାନ୍ତି। ପାଞ୍ଚ ବର୍ଷ ସୁଖ, ପାଞ୍ଚ ପାଞ୍ଚ ଦିନ ଦୁଃଖ, ସବୁଦିନ ପାଇଁ ଦୁଃଖ, ମରିଯିବ ନା। ତେଣୁ ସେଥିପାଇଁ କ'ଣ କରାହେଲା ନା, ଆଉ କେହି ରାଜା ହେବା ପାଇଁ ରାଜି ହେଲେନି। ଲୋକମାନେ କହିଲେ ଗୋଟେ କାମ କର, ଦେଖ ଆମର ଏ ଖଣ୍ଡମଣ୍ଡଳରେ ବୁଦ୍ଧିମାନ ଲୋକ କିଏ ଥିବ ତାକୁ ରାଜା କରିବା। ଏମିତି ନିର୍ବୁଦ୍ଧିଆ ଲୋକ ସିନା ହେଉଛି ବୋଲି ସେ ଯାଇକି ସେଠି ମରିଯାଉଛି, ଏଥର ବୁଦ୍ଧିମାନ ଖୋଜ। ବୁଦ୍ଧିମାନ ଖୋଜୁ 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 ଗୋଟିଏ ବରଷ ପାରି ହେଇଗଲା। ବର୍ଷକ ଭିତରେ ସବୁ ଗାଁରେ ଖୋଜିଲେ ତୁମ ଗାଁରେ ବୁଦ୍ଧିମାନ କିଏ? ପାଞ୍ଚ ଜଣ ସୁମନ ଭାଇକି କହିଲେ, ଆଉ ପାଞ୍ଚ ଜଣ ଅମନ ଭାଇକି କହିଲେ। ତେଣୁ କେଉଁଠି ମେଜରମେଣ୍ଟ ଅଧିକ ହେଇପାରୁନି। କିଛି ଲୋକ କହିଲେ ଆରେ ଗୋଟିଏ ଗାଁରେ, ସେଇ ଯେଉଁଠି ରାଜା ହେବେ, ରାଜାଙ୍କର କିଛି ଦୂରରେ ଗୋଟିଏ ଗାଁ, ସେ ଗାଁରେ ତେଜାରାମ ବୋଲି ଗୋଟିଏ ଲୋକ ରହୁଛି, କିନ୍ତୁ ଭାରି ବୁଦ୍ଧିମାନ। ପ୍ରାୟ ସମସ୍ତଙ୍କ ପାଖରୁ ଖବର ଶୁଭା ହେଲା ଯେ ସେଇ ଗାଁର ତେଜାରାମ ଭାରି ଟିକେ ବୁଝି ବିଚାରି କାମ କରେ। ଏଇଠି ଭାଗବତରେ କୁହାଯାଇଛି, ଏ ବିବେକ ବୁଦ୍ଧି ପ୍ରଭାବରେ ଜୀବ ଯେ ଭାବେ ଯେ କାଳରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେବେଳେ ତାର ବୁଦ୍ଧି ଜ୍ଞାନ ସମୂଳେ ଯାହାର ବିବେକ ବୁଦ୍ଧି ଯେଉଁ ସମୟରେ ଯେଉଁ ଜିନିଷ ଦରକାରେ, ଉପସ୍ଥିତ ବୁଦ୍ଧି ଯାହାକୁ କହନ୍ତି, ଯାହାର ଅଛି ସିଏ ନିହାତି କୌଣସି କାମକୁ ଠିକ ସମୟରେ ପାରି କରିଦେବ। ମନ୍ତ୍ରୀ କହିଲେ ଆରେ ମୁଁ ଯୁଆଡ଼େ ଯାଉଛି, ପାଞ୍ଚଟା ଲୋକ ନିହାତି ତେଜାରାମ ନାଁ କହୁଛନ୍ତି। କହିଲେ ସିପାହୀକି କହିଲେ ଚାଲନା ଆମେ କିଛି ଲୋକ ଯାଇ ତାକୁ ଟିକେ ଡାଇରେକ୍ଟ ମୁହଁରେ ମୁହଁ ତାକୁ ଦେଖିକିରି ଭେଟିକିରି ଆଇଲେ ଜାଣିପାରିବା ଲୋକଟା କେତେ ବୁଦ୍ଧିମାନ, ଖାଲି ଜାଣିବା ନା ଶୁଣି ଶୁଣିକିରି କେତେ ଜାଣିବା। ଚିନ୍ତା କରିକିରି ତେଜାରାମର ଗାଁକୁ ଯିବା ପାଇଁ ବାହାରିଲେ। ଯେତେବେଳେ ଗଲେ ଏପଟେ କ'ଣ ହେଇଛି, ତେଜାରାମ ସେଦିନ ଘରେ ଅଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କରିଛନ୍ତି ନା, ଗୋଟିଏ ବାହାରେ ଅଗଣାରେ ଗୋଟିଏ ଖଟଟା ପଡ଼ିଛି, ପତି ପତ୍ନୀ ଉଭୟ ବସିଛନ୍ତି। ତେଜାରାମର ସ୍ତ୍ରୀ କହୁଛି, ହୋଇଓ ଶୁଣୁଛ କି? ମୁଁ କ'ଣ ଶୁଣୁଛି, ଲୋକମାନେ କହୁଛନ୍ତି ରାଜ୍ୟରେ କାଳେ ଗୋଟେ ବୁଦ୍ଧିମାନ ଲୋକ ଦରକାର ଯିଏକି ରାଜା ହେବ। ତେଜାରାମ କହିଲେ, ହଁ ଭାଗ୍ୟବାନ, ସେ ତାଙ୍କ ସ୍ତ୍ରୀକି ଡାକନ୍ତି ଭାଗ୍ୟବାନ। କାହିଁକି ନା ସ୍ତ୍ରୀ ଆସିଲା ପରେ ସ୍ୱାମୀର ନିହାତି ଭାଗ୍ୟ ଆଉ ଟିକେ ବଢ଼ିଯାଏ, ଯେତିକି ଏକା ଏକା ଚିନ୍ତା କରିଥାନ୍ତା, ଦୁଇ ଜଣ ଫିଫ୍ଟି ଫିଫ୍ଟି ଚିନ୍ତା କରୁଛନ୍ତି ସମସ୍ୟାକୁ ଦୁଇ ଜଣ ମିଶିକିରି, ତେଣୁ ସିଏ ଭାଗ୍ୟବାନ। କହିଲେ ହଁ ଭାଗ୍ୟବାନ, ମୁଁ ଯାହା ତୁମେ ଶୁଣିଛ ମୁଁ ବି ସେୟା ଶୁଣିଛି, କିନ୍ତୁ କେମିତି କିଏ ହବ ବୁଦ୍ଧିମାନ ରାଜା ନା ଜଣାପଡ଼ିବ। ଏଇ ସମୟରେ ଆଜ୍ଞା କ'ଣ ହେଇଛି ନା, ମନ୍ତ୍ରୀ ଆସି ତାଙ୍କ ଘରେ ପହଞ୍ଚିଗଲେ, ଦେଖିଲେ ଦୁଇ ଜଣ କିଏ ଲୋକ ବସିଛନ୍ତି। ଯାଇକିରି ମନ୍ତ୍ରୀ ତାଙ୍କର ନମସ୍କାର କଲେ, ଆଜ୍ଞା ଟିକେ ତେଜାରାମକୁ ଡାକିବେ କି, ମୁଁ ତାଙ୍କ ସହିତ ଟିକେ କଥା ହେବାକୁ ଯାଉଛି। ତେଜାରାମ ନିଜେ କହିଲେ, ଆଜ୍ଞା କୁହନ୍ତୁ, ମୁଁ ନିଜେ ତେଜାରାମ, କ'ଣ ଆପଣଙ୍କ ସେବାରେ କାମ ଲାଗିପାରିବି କୁହନ୍ତୁ। କହିଲେ ନାଇଁ ନାଇଁ, ଆପଣମାନେ ଶୁଣିଥିବେ ଆମର ଗୋଟେ ବୁଦ୍ଧିମାନ ରାଜା ଦରକାର, ଆମେ ସେଇ ବୁଦ୍ଧିମାନ ରାଜା ଅନୁସାରେ ଲୋକମାନେ ଆପଣଙ୍କ ନାଁଟା ଦେଇଛନ୍ତି, ଆମେ ଭାବୁଛୁ ଆପଣ ବୁଦ୍ଧିମାନର ରାଜା ହେଇପାରିବେ କି। କହିଲେ ନାହିଁ ଆଜ୍ଞା, ରାଜାର କୌଣସି ଗୁଣ କର୍ମ ସ୍ୱଭାବ ମୋ ପାଖରେ ନାହିଁ, କି ମୁଁ ରାଜା ହେଲା ଭଳିଆ କୌଣସି ମୋ ପାଖରେ ଯୋଗ୍ୟତା ନାହିଁ, କାହିଁ ମୋତେ ଏତେ ବଡ଼ ଗୋଟିଏ ପଦବୀ ଦେବେ। କହିଲେ କିଏ କହିଲା ରାଜା ପାଇଁ, କେହି ତ ଆଉ ଜନ୍ମରୁ ରାଜା ହେଇକିରି ଜନ୍ମ ହୋଇନଥାନ୍ତି। ଆପଣଙ୍କୁ ଆମେ କହୁଛୁ ଆପଣଙ୍କ ଭିତରେ ବୁଦ୍ଧି ଅଛି, ଆପଣ ହୁଅନ୍ତୁ ରାଜା, ହୁଅନ୍ତୁ ପାଞ୍ଚ ବର୍ଷ। ବୁଦ୍ଧିମାନ ତେଜାରାମ କହିଲେ, କହିଲେ ମୋତେ ଟିକେ ସମୟ ଦିଅନ୍ତୁ ଆଜ୍ଞା ଭାବିବା ପାଇଁ, ଆପଣଙ୍କୁ ମୁଁ କାଲି ଉତ୍ତର ଦେବି ରାଜା ହେବି କି ନାହିଁ, ଆପଣ ଘରକୁ ଯାଆନ୍ତୁ। ମନ୍ତ୍ରୀ ଏତିକି କହିକିରି ପଳେଇ ଆସିଲେ। ହଠାତ୍ ତେଜାରାମଙ୍କ ମୁହଁଟା ଟିକେ, ମନଟା ଟିକେ ଦୁଃଖ ହୋଇଗଲା। ଭାଗ୍ୟବାନ ଯାଇ ପଚାରିଲେ, ହୋଇଓ କ'ଣ ହେଲା କି, କାହିଁକି ସାଙ୍ଗେ ସାଙ୍ଗେ ମନଟା ଦୁଃଖ ହେଇଗଲା, ସିଏ ଆସିଥିଲେ କ'ଣ ପାଇଁ, ତୁମେ କ'ଣ ପାଇଁ ମନଟା ଦୁଃଖ କଲ ନା, ମୋତେ କହୁଛନ୍ତି ରାଜା ହେବା ପାଇଁ ନା, ବଢ଼ିଆ କଥା ତ, ଆପଣ ରାଜା ହେବେ ନା, ଜାଣିନୁ କି ପାଞ୍ଚ ବର୍ଷର ପରେ ରାଜାକୁ ମରିବାକୁ ପଡ଼ିବ,
କହିଲେ ହୋ ତୁମେ ତ ଆମର ବହୁତ ବୁଦ୍ଧିମାନ, ତା ପାଇଁ ଗୋଟିଏ ବୁଦ୍ଧିଟା ତିଆରି କରିଦିଅ, କାହିଁକି ମରିବ। ଏଇଠି ଭାଗବତରେ କୁହାଯାଉଛି, ଏ ମନର ଭାବ ପବିତ୍ରତା ଆବର ଥାଏ ସରଳତା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭେଦଭାବ ଯାଚିତେ ନାହିଁ ସମାନ ଭାବେ ଦେଖେ ସେଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ହଁ ଭାଗ୍ୟବାନ, ଦେଖିବା ତୁ ଯଦି ମୋତେ ଏତିକି ସୁଯୋଗ ଦେଲଣୁ କହିଲଣୁ ମୁଁ ଟିକେ ଆଗେ ଯାଏ। ମନ୍ତ୍ରୀ କି ତା ପରଦିନ ସକାଳୁ ଖବର କରିଦେଲେ, କହିଲେ ଠିକ୍ ଅଛି ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ଗୋଟିଏ ସର୍ତ୍ତ। ନା କ'ଣ ସର୍ତ୍ତ? ନା ରାଜା ହେବା ପୂର୍ବରୁ ଯେଉଁଠି ନେଇ ରାଜାମାନଙ୍କୁ ଛାଡ଼ି ଦିଆଯାଏ ମୁଁ ଆଗେ ଦେଖିବି, ସେ ଜାଗା ଦେଖି ସାରିଲା ପରେ ରାଜା ହେବି। କାରଣ ଯିଏ ରାଜା ପାଞ୍ଚ ବର୍ଷ ହେବ ସିଏ ଆଉ ସେ ଜାଗା ଦେଖିପାରିବନି, ପାଞ୍ଚ ବର୍ଷ ସରିଲା ପରେ ହିଁ ସେଇଠିକି ଯିବ। ତେଣୁ ସେଥିପାଇଁ ମୁଁ ଆଗରୁ ଟିକେ ଦେଖିବାକୁ ଚାହୁଁଛି। କହିଲେ ଆସନ୍ତୁ। ଏ ଯାଇ ପହଞ୍ଚିଲେ ରାଜା ଆଉ ପାଞ୍ଚ ଜଣ ରାଜ କର୍ମଚାରୀ ସହିତ ତେଜାରାମ ଗଲେ ସେ ଜାଗାକୁ ଦେଖିବା ପାଇଁ। ନଦୀ ପାର ହୋଇକି ସେପଟକୁ ଗଲେ, ଦେଖିଲେ ଯାଇ ଘଞ୍ଚ ଜଙ୍ଗଲ ଆଉ ଚାରିଆଡ଼େ ନର କଙ୍କାଳ ସବୁ ପଡ଼ିଛି। ମନେ ମନେ ଭାବିଲେ ଏଇଠି ହିଂସ୍ର ଜନ୍ତୁ ଅଛନ୍ତି, ଏ ଯେଉଁ ପାଞ୍ଚ ଦିନ ପାଇଁ ପଠାଇଛନ୍ତି ତାହେଲେ ଏ ସେଇଥିପାଇଁ ମାରିଦେଉଛନ୍ତି। ଆଉ ଠିକ୍ ଅଛି, ରାଜି ହେଇଗଲେ, ଠିକ୍ ମୁଁ ରାଜା ହେବି। ମନେ ମନେ ଚିନ୍ତା କରିଲେ, ତାଙ୍କୁ ବୁଦ୍ଧିକି ଲଗେଇଦେଲେ। କାହିଁକି ନା ଏଠି ଭାଗବତରେ କୁହାଯାଇଛି, ଏ ବୁଝି ବିଚାରି କାର୍ଯ୍ୟ କଲେ ଗୋବିନ୍ଦ ପ୍ରମାଦ ନ ପଡ଼ି ବୋଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ଗୋବିନ୍ଦ ପୁଣି ଅତି ବଳ ବୁଝି ବିଚାରି ଯଦି କାର୍ଯ୍ୟ କରାଯାଏ ତାଙ୍କ ମୁଣ୍ଡରେ ସାଙ୍ଗେ ସାଙ୍ଗେ ସେ ବୁଦ୍ଧି ପଳାଇ ଆସିଲା, କ'ଣ କରିବି ରାଜା ହେଇଗଲେ। ରାଜା ହେଇଗଲା ପରେ ସାଙ୍ଗେ ସାଙ୍ଗେ ପ୍ରଥମରେ ଗୋଟେ ମିଟିଂ ଡାକିଦେଲେ, କହିଲେ ସବୁ ଇଲାକାର ମନ୍ତ୍ରୀମାନଙ୍କୁ ଡାକ, ସମସ୍ତେ ବସନ୍ତୁ, ଆଗେ ଗୋଟିଏ ସମସ୍ତଙ୍କ ସହିତ ମିଟିଂ ହେଇଯାଉ। ମିଟିଂ ହେଲା କ'ଣ ନା, ଆଖପାଖରେ ଥିବା ସମସ୍ତ ଜଙ୍ଗଲକୁ ଆଗେ କାଟିକିରି ସଫା କର, ବୁଦ୍ଧିମାନ। ଆଉ ଯିଏ ସେଇ ରାଜଧାନୀର ଯେଉଁ ଗାଁରେ ଯିଏ ରହିଛି ମନ୍ତ୍ରୀ ତାଙ୍କୁ କହିଲେ, ଶୁଣ ତୁମ ପାଇଁ ସ୍ପେଶାଲ କ'ଣ ନା, ସେ ଇଲାକାକୁ ଟିକେ ଅଧିକ ପଇସା ଦିଆଯିବ, ପୁରା ଜଙ୍ଗଲକୁ କାଟି ସଫା କରିଦେବ, ସେଇଠି ପୁରା ବଢ଼ିଆ ରାସ୍ତା ବନେଇଦେବ, ଘରଗୁଡ଼ା ପୁରା ବହୁତ ବନେଇଦେବା, ଭଡ଼ା ଦେଇଦେବା ଲୋକଙ୍କୁ। ସେଠି ବଢ଼ିଆ ପ୍ଲାନିଂ କରିଦେଲେ କେହି କିଛି ଜାଣିପାରିଲେନି, ରାଜାଙ୍କ ପାଖରେ ଥିବା ମନ୍ତ୍ରୀ କିଛି ଜାଣିପାରିଲେନି, କିନ୍ତୁ ସେ ମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଗୋଟାଏ ଜାଗାରେ କହିଲେ ଅନ୍ୟମାନେ ଡାଉଟ୍ କରିବେ। ସବୁ ମନ୍ତ୍ରୀକି କହିଲେ, ଯେଉଁଠି ଜନବସତି ଅଛି ଯଦି ସେଇଠି କିଛି ଅସୁବିଧା ଅଛି ଜନଗହଳିପୂର୍ଣ୍ଣ ରାସ୍ତାରେ। ରାଜ୍ୟରେ କେତେଟା ମନ୍ତ୍ରୀ କି? ରାଜ୍ୟରେ ସବୁ ବିଭାଗର ଗୋଟେ ଗୋଟେ ମନ୍ତ୍ରୀ। ଓହୋ, ହଁ ହଁ, ସବୁ ମନ୍ତ୍ରୀକି ଡାକିବେ ନା? ହଁ, ସବୁ ମନ୍ତ୍ରୀକି ଡାକିକିରି ତ ସେଇ ମନ୍ତ୍ରୀକି କହିଦେଲେ, ତୁମେ ସେ ପାଖ ଆଖ ଟୋଟାଲ ସଫା କରିଦିଅ। ସଫା କରି ବଢ଼ିଆ ବଢ଼ିଆ ପୁରା ବିଲ୍ଡିଂ ଛାଇଦେଲେ, ସବୁ ଜାଗାରେ ବିଲ୍ଡିଂ କରି ପକେଇଲେ, ଗୋଟେ ବଢ଼ିଆ ପୋଖରୀ କରିକିରି ଚାରିପଟରେ ପୁରା ବଢ଼ିଆ କରି ପଥର ବନ୍ଧ କରିଦେଲେ, ଲୋକମାନଙ୍କୁ କହିଲେ ଏଇଠି ଯିବେ ଗାଧେଇବେ, ପୁରା ସୁବିଧା କରିଦେଲେ, ସୁବିଧା କରିଦେଲେ। କିନ୍ତୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଯିବେନି, କିନ୍ତୁ ସବୁ ଆଗରୁ ପ୍ଲାନିଂ କରିଦେଲେ, କହିଲେ ସେଠି ଲୋକମାନେ ଗାଧେଇବେ। ଆଉ କ'ଣ କଲେ, କହିଲେ ସେଇ ଜାଗାକୁ ଯିବା ଆସିବା ପାଇଁ ସିନା ଯାତାୟାତ ପାଇଁ ଜିନିଷ ନଥିଲା ବୋଲି ଲୋକମାନେ ଡରୁଥିଲେ, କହିଲେ ଘୋଡ଼ା ଗାଡ଼ି ଦୁଇ ତିନିଟା ରଖିଦିଅ, ଲୋକ ଯେଉଁଠିକି ଯିବେ ଏଠି ଘୋଡ଼ା ଗାଡ଼ିକି ସେପଟରେ କୁହାଯାଏ ଟାଙ୍ଗା ହେଲା, ସେଥିରେ ଘୋଡ଼ା ଚଲାଉଥିବ ତୁମେ ବସିବ। କହିଲେ ସେମିତି ଦୁଇ ତିନିଟା ସେଇଠି ଠିଆ କରିଦିଅ, କ'ଣ ହେବ ନା ଯେଉଁ ଲୋକମାନେ ଚାହିଁବେ ଯିବା ଆସିବା କରିବେ, ଆହୁରି ବଢ଼ିଆ ଚକଚକ ହେଇଗଲା। କହିଲେ ଖାଇବା ପିଇବା ପାଇଁ ହୋଟେଲ ଦୁଇ ଚାରିଟା ଖଣ୍ଡେ କରିଦିଅ। ତେଣୁ କ'ଣ ହେଲା ନା, ସିଏ କ'ଣ କହିଲେ ହୋଟେଲ କରିଦେଲେ, ପୁରା ଚକାଚକ ଇଲାକାକୁ କରିଦେଇ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇକି ପୁରା ଗାର୍ଡ଼େନ ଫାର୍ଡ଼େନ କରିଦେଲେ। ବାହାରକୁ ଖବର ଗଲା, ଯିଏ ଆଜ୍ଞା ଯାହାର ଘର ନାହିଁ, ଯିଏ ବିଦେଶରୁ ଲୋକ ଆସୁଛନ୍ତି ରହିବା ପାଇଁ ଘର ପାଉନାହାନ୍ତି, ଆମର ଏଇ ଘରଗୁଡ଼ା ଭଡ଼ାରେ ଲାଗିବ, ସମସ୍ତଙ୍କୁ ଏଠି ଭଡ଼ାରେ ମିଳିବ ବୋଲି ବାସ୍ ଲେଖିଦେଲେ। ଲୋକମାନେ ମଧ୍ୟ ଆସିଗଲେ, ଜନଗହଳି ହେଇଗଲା।
चलिला ता सहित कहला जो एते बढ़िया हो गले तेजाराम जीए भी सामना को आईला जीए भी समस्त को सेवा कहले केमिति ना भेदभाव जाचिते नाही गोविंद समान भावे देखे से गोविंद गोविंद जहाँ मन भितर भेदभाव ना समस्त को समान भावु थी सी जो राजा हो गले एपटे सीना से करदे सबु लोक मानकर सुविधापी कहार कौन असुविधा अच्छी सब प्रकार सुविधा करने से समस्त पाखे पहुँची समस्त दुख सुखर साथी एत भल पाई लोक मैंने पूरा बाहा बाहा करते दिन पर गोटे राजा आसी प्रजा मन नहीं पार्टी दिन परे दिन घड़ी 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 चारि वर्ष पूरी गला पांच वर्षर पदार्पण कले कि गणु था दिन केबे आसीब से पांच वर्ष दि वर्ष भितर कि चकाचक करदे से जगह लोक मैंने सब बेले भिड़ देखिए केत लोक मैंने बाहर लोक मैंने आसी रही केत लोक मैंने गाधौंट आम जमी केत डा बस पोखरी मूल में हाजर किए गाधवाक गले सब बेले अहरह लोक पूरा से जगार अच्छा आउ जंगल भय ना धीरे धीरे चारि वर्ष पूरी जो पांच वर्ष चलला मंत्री दिने डाकिले कहले महाराज आपणकर समय सरी सरी आसला ए वर्ष शेष आपण जानी आपण को सेठकी जीवा को पड़ो तेजाराम खुशी खुशी कहले मुझे दिन को अपेक्षा करी कहीं ना जहाँ आमर परंपरा अच्छी जहाँ आमर नियम अच्छी आपण मानकर जहाँ प्रथा रही से मुझे ओहरी जीवि ना मुझे हसी हसिकी से जीवि मंत्री टिके मुह को अनेले कले अन्य राजा को आसी खबर देला माने मुहटा के विषाद हो जाए कांदीबा को आरंभ करती अर्थात आंकु कहले आंकर हसी हसिक कहते मुझे अपेक्षा करी कहले आज्ञा गोटे कथा पचारि कहले कहतु कहले आज्ञा सबू मंत्री मैंने तो मन दुख कर कांदी पकाती आपड़ कि खुशी से कहते मुझे अपेक्षा करण कौन ना समय आसला आप जापर अपेक्षा करूँ टे समय कथाटा चारिआड़े खेल गला राजा शेष बर्तमान राजा जीवे से निर्वासित तो हे राजा लोक मानक भितर पूरा मन दुख छाईगला लोक खाइबे कौन पीबे कौन आहा केते सुंदर राजा थिला आमर समस्त दुख जी बुझुला से राजा पुणी जीवे किए खाईदब पुणी मरीजे समस्त भितर खाली कोलाहल चलला कहा भागवत जे नार नुहे बहुत त्रिताप नासी हुए मुक्त गोविंद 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 पदुगालुचि मकरंद गोविंद पदुगालुचि मकरंद घर को जाई पहुंचला बेलू घरणी मन दुखरे बसी गाल हाथ दे कहले भाग्यवान कौन हैला ना पांच वर्ष पूरला तुम्हें तो पलैब मु बिचरा कौन करी कह मोर अवस्था कौन हम कहीं राजा हल हवा पूर्व मुझे खुशी थी आज के दुखी ना ए भाग्यवान अरे मन दुख कहीं करो तुम्हें पूरा कही तुम स्वामी होती बुद्धिमान ये बुद्धिमान कौन करी तेजाराम कौन करी देख खाली मुका जीवन म आम दिज जाक जीवा कह भी जी कह आई दिज मर कह अरे मर कहीं खाली चलिकी देख मु कौन करमी सुना कर देख आज्ञा से दिन आसी पाखे हाजर हो गला पांच वर्ष आज सरीगला
ବର୍ତ୍ତମାନ ତେଜାରାମ ପୁରା ପଟୁଆରା ସହିତ କହିଲେ ଚାଲ ଛାଡ଼ିବା ପାଇଁ। ଲୋକମାନେ କିନ୍ତୁ କାନ୍ଦୁଛନ୍ତି, ଲୋକମାନେ ତ ରାଜ ଜାଣିନାହାନ୍ତି କ'ଣ ଅଛି। ସ୍ତ୍ରୀ କି ସାଙ୍ଗରେ ଧରିଲେ କହିଲେ ମୁଁ ଏକା କାହିଁ ଯିବି, ମରିବୁ ଯଦି ଦୁଇ ଜଣ, ବଞ୍ଚିବୁ ଯଦି ଦୁଇ ଜଣ, ସାଥି ହେଇକି ଆଇଥିଲୁ ଆମେ ଦୁଇ ଜଣ ଯାକ ହାତ ଧରା ଧରି ହେଇକିରି ଯିବୁ ଆଉ କ'ଣ। ଲୋକମାନେ କହିଲେ ଆମେ ଆଜ୍ଞା ଆପଣଙ୍କୁ ଛାଡ଼ିବୁନୁ, ସେଇ ପର୍ଯ୍ୟନ୍ତ ଆମେ ବି ଯିବୁ। କହିଲେ ଆରେ ଏତେ ବାଟ ତୁମେ ସବୁ ଯିବ କେମିତି ଆଜ୍ଞା, ଚାଲି ଚାଲି କେତେ ଦିନ ଲାଗୁ। କହିଲେ ନା ନା, ଏବେ ତେଜାରାମ ଗୋଟେ ଜାଗାରେ ଠିଆ ହେଲେ, କହିଲେ ଶୁଣ ଆପଣମାନଙ୍କୁ ଆଉ ଲୁଚେଇବି କ'ଣ, ଆପଣମାନେ ଭାବୁଛନ୍ତି କି ଆଗ ରାଜାଙ୍କ ଭଳିଆ ମୋତେ ସେଠି ମୃତ୍ୟୁଦଣ୍ଡ ଅଛି? ନା ନା। କହିଲେ ଆଉ କହିଲେ ମୁଁ ସେ ଜାଗାରେ ଏମିତି ଜିନିଷ ବନେଇଛି, ଏମିତି ଘର ଦ୍ୱାର କରିଦେଇଛି, ସେଠି ଶହ ଶହ ଲୋକ ମୁଁ ଆଗରୁ ରଖିସାରିଛି, ସେଠି ହୋଟେଲ ବଜାର କେତେ ମୁଁ କରିସାରିଛି, ସେଠି ଟାଙ୍ଗା ଗାଡ଼ିରୁ ନେଇକିରି କେତେ ଲୋକ କେତେ ପ୍ରକାର କାର୍ଯ୍ୟକ୍ରମ ମୁଁ କରିସାରିଛି, ସେଠି ଭଲ ଭଲ ପୋଖରୀ ତୋଳିକିରି ବନ୍ଧ ଲଗାଇଛି, ଲୋକମାନେ ଯାଇ ଗାଧୋଉଛନ୍ତି, ସେଠି ଟ୍ୟୁବୱେଲ୍ ଖୋଳି ଦେଇଛି, ଲୋକମାନେ ଯାଇ ପିଇବା ପାଣି ଆଣୁଛନ୍ତି, ସେଠି କୌଣସି ଅସୁବିଧା ନାହିଁ। ଆଉ ଗେଷ୍ଟ ଯିବା ପାଇଁ ମୁଁ ରୁମ୍ ତିଆରି କରିଛି, ଯେଉଁଠିକି ଗଲେ ଆମେ ରାଜା ରାଣୀ ଦୁଇ ଜଣ ଯାଇ ରହିବୁ, ସେଠି କୌଣସି ଅସୁବିଧା ହେବ ନାହିଁ। ମାନେ ସୁପର ଗେଷ୍ଟ ହାଉସ୍ ତିଆରି ହେଇଛି, ପୁରା ତୀର୍ଥସ୍ଥାନ ତ ପୁରା କରିଦେଇଛନ୍ତି ସେଇଭଳି ତୀର୍ଥସ୍ଥାନ। କହିଲେ ଯିଏ ଯିବ ମନ ଲାଖି ଯିବ, ସେ ତୀର୍ଥସ୍ଥାନରୁ ଆସିପାରିବନି, କିନ୍ତୁ ମନ୍ତ୍ରୀ ଆଉ ରାଜକର୍ମଚାରୀ କେତେ ଜଣ କହିଲେ ଆମେ ନିଶ୍ଚିତ ଯିବୁ ଆପଣଙ୍କ ସହିତ। ରାଜା ଗଲେ ପଟୁଆରରେ, ତାଙ୍କ ପଛେ ପଛେ ସମସ୍ତେ ଚାଲିଲେ। ଯେତେବେଳେ ଯାଇକିରି ନଦୀ ପାଖେ ପାଖେ ରାସ୍ତା କରାହେଇଛି, ଯେମିତି ପଟୁଆର ବି ଯାଇପାରିବ, ଘୋଡ଼ା ଗାଡ଼ି ବି ଯାଇପାରିବ, ଯେମିତି ଯାଇକିରି ସେଠି କ'ଣ କଲେ ନା, ରାଜାଙ୍କୁ ଯେତେବେଳେ ଛାଡ଼ିଲେ ସେ ଇଲାକା ଦେଖିଲେ ଇଏ ତ ସ୍ୱତନ୍ତ୍ର ତୀର୍ଥସ୍ଥାନ ଭଳିଆ ହେଇଯାଇଛି। ଏବେ ମନ୍ତ୍ରୀ ସହିତ ସେନାପତି ସହିତ ଯାଇଥିବା ରାଜକର୍ମଚାରୀ ଗୋଡ଼ ତଳେ ପଡ଼ିଗଲେ, କହିଲେ ଆଜ୍ଞା ଆପଣଙ୍କ ଭଳି ବୁଦ୍ଧିମାନ ରାଜା ଆମେ ଏତେ ଥର ରାଜା କହିଛୁ କିନ୍ତୁ ଦେଖିନଥିଲୁ, ଆପଣଙ୍କୁ ଆମର ଅନୁରୋଧ ଆପଣ ପୁନର୍ବାର ପାଞ୍ଚ ଥର ପାଇଁ ଏଇ ପାଞ୍ଚ ଦିନ ଏଇ ଗେଷ୍ଟ ହାଉସ୍ରେ ରହିସାରିଲା ପରେ ଆପଣ ପୁଣି ଥରେ ଫେରନ୍ତୁ, ଆଉ ପାଞ୍ଚ ବର୍ଷ ପାଇଁ ଆମେ ଆଗରୁ ଆପଣଙ୍କୁ ଅନୁରୋଧ କରିକିରି ଯାଉଛୁ ଆପଣଙ୍କୁ ନିୟତା ଦେଇକିରି। ସମସ୍ତେ ଯେତେବେଳେ ଫେରିକିରି ଆସି ଗାଁରେ କହିଦେଲେ ଆରେ ଚାଲନ୍ତୁ ଯଦି ସମୟ ଅଛି ଦେଖି ଆସ, ରାଜା ତ ସେଠି ଯେଉଁ ଜାଗାରେ ହିଂସ୍ର ଜନ୍ତୁ ଥିଲେ ଯାହାର ବୁଦ୍ଧି ଅଛି ବାସ୍ତବରେ ସିଏ ସେଇଠି ଯାଇକିରି କେତେ ତୀର୍ଥ ଭଳି କରିଦେଇଛନ୍ତି, ସେଇଠୁ ଗଲେ ଥରେ ଆସିବା ପାଇଁ ଇଚ୍ଛା ହେଉନାହିଁ। ସମସ୍ତେ ବହୁତ ଖୁସି ହେଲେ, କହିଲେ ଆରେ ଆମ ରାଜାଙ୍କର କେତେ ଦୂରଦୃଷ୍ଟି, ଏଇଭଳି ଦୂରଦୃଷ୍ଟି ଥିବା ଲୋକମାନେ ଯଦି ରାଜ୍ୟ ଶାସନ ଚଳାନ୍ତି, ଯଦି ଗୋଟେ ରାଜ୍ୟର ଭାର ଚଳାନ୍ତି, ତାହେଲେ ଆଜି ଆଉ ଏଇ ଦୁଃଶାସନ ଭଳି ଶାସନ ହୁଅନ୍ତା ନାହିଁ, କିମ୍ବା ଏଇ ପ୍ରଜାମାନେ ଆଉ ଦୁଃଖରେ ରହନ୍ତେ ନାହିଁ। ଆଜ୍ଞା ସବୁ ଜନ୍ମରେ ଆମକୁ ଏଇଭଳି ରାଜା ମିଳନ୍ତୁ ଏବଂ ପ୍ରଜାମାନଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ। ଆମର କଥା ଥିଲା ବୁଦ୍ଧିମାନ ରାଜା, କାହିଁକି ରାଜା କାହିଁ ବୁଦ୍ଧିମାନ ହବ ନା, ଯିଏ ଶାସନକର୍ତ୍ତା ସିଏ ଯଦି ଜ୍ଞାନ ହେଇଯିବ ବୁଦ୍ଧିମାନ ହେଇଯିବ ଏବଂ ସମସ୍ତଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ମାନିଗଲା, ତାହେଲେ ରାଜ୍ୟ ନିଶ୍ଚିତ ଭଲରେ ଚାଲିବ, ପ୍ରଜାମାନେ ବି ସୁଖରେ ରହିବେ, ସମସ୍ତେ ଶାନ୍ତିରେ କାଳାତିପାତ କରିବେ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀକି ଆମେ ଏଇଠି ରଖିବୁ, ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏଇ ଭାବନା ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।